Hi friends, welcome to our channel ଶିକ୍ଷା ଓଡ଼ିଆ। ଦେଖନ୍ତୁ, ପ୍ରିଭିୟସ୍ରୁ ଆମେ ବହୁତ ସାରା ଟପିକ୍ କଭର୍ ଅପ୍ କରିସାରିଲେଣି, ଯାହାକି ଆମର upcoming LTR, forester, LI, ICDS supervisor, RI, ଅମିନ, ଏସ୍ଏଫ୍ଏସ୍ ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଟପିକ୍ ୱିଥ୍ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ରହିବ। ଆଜି ଆମେ ପଢ଼ିବା ବଚନ ଓ କାରକ। ବଚନ ଉପରେ ପଢ଼ିବା ଓ କାରକ ପଢ଼ିବା। ଦେଖନ୍ତୁ, ଷ୍ଟାର୍ଟ କରିବା ବଚନରୁ କି ବଚନ କାହାକୁ କୁହାଯାଏ। ଦେଖ, ବଚନ କାହାକୁ କୁହାଯାଏ? ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ କୁହନ୍ତି। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ କହିବା। ବିଶେଷ୍ୟ ଓ ସର୍ବନାମ ପଦରେ ଥାଏ। ବଚନ ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ବଚନ କେତେ ପ୍ରକାର? ଦୁଇ ପ୍ରକାର, ଏକ ବଚନ ଆଉ ବହୁ ବଚନ। ଇଂଲିଶରେ ଯେଉଁଟାକୁ ଆମେ ଏକ ବଚନକୁ ସିଙ୍ଗୁଲାର କହୁଛନ୍ତି ଆଉ ପ୍ଲୁରାଲ କହୁଛନ୍ତି ବହୁ ବଚନକୁ, ସେମିତି ଓଡ଼ିଆରେ ମଧ୍ୟ ଏକ ବଚନ ଆଉ ବହୁ ବଚନ। ଦେଖ, ଝିଅଟି ଫୁଲ ତୋଳୁଛି। ଝିଅଟି ଫୁଲ ତୋଳୁଛି, ଏକ ବଚନ। ଝିଅଟି, ଯେଉଁଠି ଆମର ଶବ୍ଦ ଲାଗିଯାଉଛି ଟି, ଟା, ଟିଏ, ଗୋଟାଏ, ଗୋଟିଏ, ଏସବୁ ଶବ୍ଦ ଲାଗିଯାଉଛି, ଆମେ ତାକୁ ଆଖି ବୁଜିକି ଏକ ବଚନ ଚିହ୍ନିବା। ବୁଝିଲ? ଦେଖ, ଝିଅମାନେ ଫୁଲ ତୋଳୁଛନ୍ତି। ଏଇଠି ଅଛି ଯେଉଁ ଝିଅମାନେ, ଏଠି ଝିଅମାନଙ୍କ ପାଇଁ କ'ଣ ବସିଲା? ଏଠି ଝିଅମାନଙ୍କ ପାଇଁ କ'ଣ ବସିବ ନା ବହୁ ବଚନ ହେବ। ଏକ ବଚନ ବହୁ ବଚନ ଚିହ୍ନିବାରେ କାହାର ବି କନଫ୍ୟୁଜ୍ ନଥିବ। ଆଶା କରୁଛି କାହାର ବି ଏକ ବଚନ ଦୁଇ ବଚନରେ କନଫ୍ୟୁଜ୍ ନଥିବ। ତଥାପି ଆମେ କେତେଟା ଉଦାହରଣ ଦେଖିଦେବା। ଦେଖନ୍ତୁ, ସାଧାରଣତଃ ଏକ ବଚନ ଚିହ୍ନିବା ପାଇଁ ଆମକୁ କିଛିଟା ଚିହ୍ନ, ସାଧାରଣ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ଦେଖ, ଫୁଲ, ଫଳ, ପର୍ବତ, ନଦୀ, ପକ୍ଷୀ ଇତ୍ୟାଦି ସ୍ଥଳରେ ଆମେ ଯଦି ଗୋଟେ ଟି ଲଗେଇଦେବା, ଫୁଲଟିଏ, କି ଟା ଲଗେଇଦେବା କି ଟିଏ ଲଗେଇଦେବା, ଗୋଟିଏ, ଗୋଟାଏ, ଗୋଟିକ ଖଣ୍ଡେ ଇତ୍ୟାଦି ବ୍ୟବହୃତ ହୋଇଥାଏ, ସେଇଠି ଆମେ ଚିହ୍ନିବା କ'ଣ? ଏକ ବଚନ। ଯଦି ଫୁଲ କହିବା, ଫୁଲ ଜାଣିପାରୁନାହାନ୍ତି ଆମେ ଏକ ବଚନ କି ବହୁ ବଚନ। ଯଦି ଆମେ କହିବା ଫୁଲଟିଏ, ଫୁଲଟିଏ, ତାହେଲେ କ'ଣ ହେଇଯିବ? ସେଇଟା ଏକ ବଚନ ହେଇଯିବ। ଯଦି ଆମେ କହିବା କି ଫୁଲ ଗୋଛା, ଫୁଲ ପେନ୍ଥାଟା ଆଣ, ସେଇଟା ହେଇଯିବ ଆମର କ'ଣ? ବହୁ ବଚନ ହେଇଯିବ। ଦେଖ, ବହୁ ବଚନ ବୁଝିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହ ଏମାନେ, ମାନ, ଗୁଡ଼ିକ, ଗୁଡ଼ାକ, ବୃନ୍ଦ, ଗଣ, ସମାଜ, ସମୂହ, ପଙ୍କ୍ତି, ବର୍ଗ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ବୁଝିହେଲା ବହୁ ବଚନ କେମିତି ଜାଣିବା? ଯେମିତିକି ଦେଖ, ଛାତ୍ର ବୃନ୍ଦ। ଛାତ୍ର ବୃନ୍ଦ ମାନେ ବହୁତ ସାରା ଛାତ୍ର, ଏଠି ହେଇଯିବ ଆମର ବହୁ ବଚନ। ଧନ ରାଶି, କବିତା ଚୟ, ଶିକ୍ଷକ ମଣ୍ଡଳୀ, ଛାତ୍ର ସମାଜ, ଆମ୍ବ ପେନ୍ଥା, କଦଳୀ କାନ୍ଧି, ସେତେବେଳେ ସବୁ କ'ଣ ହେଇଯିବ ନା ବହୁ ସୂଚକ ହେଇଥିବାରୁ ଏମାନଙ୍କୁ କ'ଣ କହିବା ଆମେ ନା ବହୁ ବଚନ କହିବା। ହେଲା? ଦେଖ, ବିଶେଷ୍ୟ ପଦର ପୂର୍ବରୁ ରହି ପୁନରାବର୍ତ୍ତି ହେଲେ ବହୁବଚନର ଅର୍ଥ ପ୍ରକାଶ ପାଇଥାଏ। ଦେଖ, ଦଳ ଦଳ ଲୋକ। ଲୋକ ହେଉଛି କ'ଣ ଆମର? ବିଶେଷ୍ୟ ଦେଇଛି ଲୋକ, କିନ୍ତୁ ଦଳ ଦଳ ପୂର୍ବରୁ ରହିଯାଇଛି, ଏଇଟା ଆମର ବହୁବଚନ। ପେନ୍ଥା ପେନ୍ଥା ଆମ୍ବ, କାନ୍ଦି କାନ୍ଦି କଦଳୀ, ଏସବୁ ଆମର କ'ଣ? ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକାନ୍ତ ବଚନାନ୍ତ ବିଶେଷ୍ୟ ପଦ ରହିଲେ ତାହାକୁ ଆମେ ବହୁବଚନ ବୋଲି କହିବା। ଦେଖ, ସପ୍ତ ସାଗର, ପଞ୍ଚୁ ପାଣ୍ଡବ ଇତ୍ୟାଦି। ଗୋଟିଏ ସପ୍ତ ସାଗର, ପଞ୍ଚୁ ପାଣ୍ଡବ, ଏସବୁ ଆମର କ'ଣ ନା ବହୁବଚନ। ଆଉ ଗୋଟେ ଦେଖ, ଗୋଟିଏ ବ୍ୟକ୍ତିର ନାମ ସଂଜ୍ଞାରେ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୃଷ୍ଟି ହେଲେ ସେଠାରେ ବହୁବଚନ ହେବ। କେଉଁ ଭଳିଆ ଜାଗାରେ? ଦେଖ, ଏକ୍ସେପସନ୍ କ'ଣ ରହିବ ଏଠି କି ତୋ ଭଳି କେତେ ଭୀମଙ୍କୁ ଦେଖିଛି। ତୋ ଭଳି କେତେ ଭୀମଙ୍କୁ ଦେଖିଛି। କେତେ ଭୀମକୁ, ଏଠି ସିନା ଭୀମ ଗୋଟେ ଜଣଙ୍କ ନାଁ, ଭୀମକୁ ଦେଖିଛି, କିନ୍ତୁ ଏଇଠି ଦେଖ, କେତେ ଭୀମକୁ ଦେଖିଛି ଯେହେତୁ କହୁଛି, କେତେ ଭୀମଙ୍କୁ କହୁଛି ଯେତେବେଳେ, ଏଇଠି ଭୀମ ହେଇଯିବ କ'ଣ ନା ବହୁବଚନ ହେଇଯିବ। ବସ୍ତୁବାଚକ ବିଶେଷ୍ୟ ପଦ ବୁଝାଉଥିବା ତାହା ବହୁବଚନ ହୁଏ ନାହିଁ। ହେଲା? ବସ୍ତୁବାଚକ ସାଧାରଣତଃ ବହୁବଚନ ହୁଏନି। ଯେମିତିକି ଆମର ସୁନା, ରୂପା, ମାଟି, ପଥର, ଜଳ, ଚାଉଳ, ରୂପା ଇତ୍ୟାଦି, ଏଇସବୁ ଯେତେବେଳେ ଦେଇଥିବ, ସେଠି ଆମର ବହୁବଚନ ହେବନି। କିନ୍ତୁ ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟା ବୋଧକ ହେଲେ ସେଠାରେ ବହୁବଚନ ହୁଏ। ସଂଖ୍ୟା ବସ୍ତୁ ସାଧାରଣତଃ ଥିଲେ ସୁନା କି ରୂପା ଏସବୁ ଏକ ବଚନରେ ଯିବ। କିନ୍ତୁ କେଉଁଠି ବହୁବଚନ ହେଇଯିବ? ଯେତେବେଳେ ଦେଇଥିବ 10 କିଲୋ ଚାଉଳ, ଗୋଟେ ସଂଖ୍ୟା ଲାଗିଯାଉଛି, ଗୋଟେ ପରିମାଣ ଲାଗିଯାଉଛି ଚାଉଳ ପୂର୍ବରୁ, ସେଇଠି ହେଇଯିବ କ'ଣ ନା 10 କିଲୋ ଚାଉଳ, 5 ଝୁଡ଼ି ମାଟି, 7 ଖଣ୍ଡ କାଠ ଇତ୍ୟାଦି ବସ୍ତୁବାଚକ ବିଶେଷ୍ୟ ପଦରେ ସ୍ଥଳ ବିଶେଷରେ ଏପରିକି ବହୁବଚନ ହୋଇଥାଏ। ଏ ପୋଖରୀର ଜଳ ଗୁଡ଼ାକ ଅତ୍ୟନ୍ତ ଥଣ୍ଡା। ଏ ପୋଖରୀର ଜଳ ଗୁଡ଼ାକ, ଜଳ ଗୁଡ଼ାକ ମାନେ ଏଠାରେ ଜଳ କ'ଣ ଆସିବ ନା ବହୁବଚନ ଆସିବ। ହେଲା? ଏକ ବଚନ ଓ ବହୁବଚନ ଉପରେ କେତେଟା କ୍ୱେଶ୍ଚନ୍ ଖାଲି ଦେଖିଦିଅ। ଏଇଠି ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକର ବହୁବଚନ ଦେଖାଅ। ଏମାନେ ଚାରିଟା ବାକ୍ୟ ଦେଇଛି, ତା ଭିତରୁ କେଉଁଟା ବହୁବଚନ? ଦେଖ, ମନୁଷ୍ୟ କାମନାରେ ବସ, ମନୁଷ୍ୟ କାମନାରେ ବସ, ପଣ୍ଡିତେ ଏଠାକୁ ଆସ। ପଣ୍ଡିତେ, ପଣ୍ଡିତେ ଏଇଟା ସମ୍ବୋଧନ ବୋଧକୁ କୁହାହେଇଛି। କିଛି ବହୁତ ମାନେ ପଣ୍ଡିତ ନୁହେଁ, ବହୁତ ସାରା ପଣ୍ଡିତଙ୍କୁ ଡକା ହେଇନି। ଅନେକ ଲୋକ ଏଠାରେ ଅଛନ୍ତି। ଲାଷ୍ଟଟା ଦେଇଛି ମାଠିଏ ହାଣ୍ଡି, ମାଠିଏ ହାଣ୍ଡି। ୟା ଭିତରୁ ବହୁବଚନ କୁହ, କେଉଁଟା ବହୁବଚନ ହେବ? ମନୁଷ୍ୟ ଏଠି କ'ଣ ଦେଇଛି? ମନୁଷ୍ୟ ଏଠି ମନୁଷ୍ୟ କାମନାରେ ବସ, ଏଠି ମନୁଷ୍ୟ ଜାତି କଥା କହିଛି, ମନୁଷ୍ୟ ମାନେ କହିନି, ତେଣୁ ଏଇଟା ବହୁବଚନ କେବେ ବି ହେଇପାରିବନି। ପଣ୍ଡିତେ ସଭାକୁ ଆସ, ଜଣେ ପଣ୍ଡିତଙ୍କୁ ଡକାଯାଇଛି, ସମ୍ମାନ ଅର୍ଥରେ ପଣ୍ଡିତେ ଡକାହେଇଛି। ଅନେକ ଲୋକ ଏଠାରେ ଅଛନ୍ତି, ଏଇଟା ହେଇଯିବ ଅନେକ ଲୋକ ଏଠାରେ ଅଛନ୍ତି, ଏଇଟା ହେଇଯିବ ବହୁବଚନ। ବୁଝିହେଲା? ମାଠିଆଏ ଦହି ଅଛି, ମାଠିଆଏ ଦହି, ଦହି ଗୁଡ଼ାକ ଖଟା, ସେମିତି ହେଇଥିଲେ ଯେମିତି ଦେଇଥିଲା କ'ଣ ନା ପୋଖରୀ ଜଳ ଗୁଡ଼ାକ ଅତ୍ୟନ୍ତ ଥଣ୍ଡା, ସେମିତି ହେଇଥିଲେ ଆମର ବହୁବଚନ ହେଇଥାନ୍ତା। ଏଠାରେ ଅନେକ ଲୋକ ଅଛନ୍ତି, ବହୁବଚନ। ତାପରେ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଏକ ବଚନ ଚିହ୍ନ। ଏକ ବଚନ କ'ଣ? କିଲେ ସୋରିଷ, ଶୁଣ ସଜନେ ମନ ଦେଇ, ପ୍ରଚୁର ଫୁଲ, ଅଧିକାଂଶ ଲୋକ। ଅଧିକାଂଶ ଲୋକ ତ ଏକ ବଚନ ନୁହେଁ, ବହୁତ ସାରା ଲୋକ। ପ୍ରଚୁର ଫୁଲ ବି ବହୁତ ଅର୍ଥରେ ଦେଇଛି। ଶୁଣ ସଜନେ, ସଜନେ ହେଉଛି ବହୁତ ସାରା ଲୋକଙ୍କୁ ସଜନେ କୁହାଯାଉଛି, ବହୁତ ସାରାଙ୍କୁ ଶୁଣ ସଜନେ। ଏଇଠି ହେବ କିଲେ ସୋରିଷ, 1 କିଲୋ ସୋରିଷ, ସୋରିଷର ଗୋଟିଏ ମାପ ଦେଇଛି, 1 କିଲୋ ସୋରିଷ। ବୁଝି ହେଉଛି? ଦେଇଛି ଏମାନଙ୍କ ମଧ୍ୟରୁ ଏକ ବଚନ କିଏ ଚିହ୍ନ ଦେଇଛି? ଏକ ବଚନ କିଏ ଚିହ୍ନ? କୁକୁର ଅତ୍ୟନ୍ତ ପ୍ରଭୁ ଭକ୍ତ କୁହ, ଅଧିକାଂଶ ଲୋକ ମୃତ୍ୟୁରେ ବସ, ଅନେକ ବନ୍ଧୁ ଆଜି ଘରକୁ ଆସିଥିଲେ, ଛାତ୍ରଗଣ ନିର୍ବାଚନରେ ଭାଗ ନେଲେ। କ'ଣ ହେବ କୁହ? ଛାତ୍ରଗଣ ମାନେ ବହୁତ ସାରା ଛାତ୍ର, ଅନେକ ବନ୍ଧୁ ବହୁବଚନ, ଅଧିକାଂଶ ଲୋକ ବହୁବଚନ, କୁକୁର ଅତ୍ୟନ୍ତ ପ୍ରଭୁଭକ୍ତ ହେଉଛି ଏକ ବଚନରେ ଯିବ। ବୁଝିହେଲା? ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ, ବନ୍ଧୁ ଭିଖ ମୁଠେ ଦିଅ, ବନ୍ଧୁ ଭିଖ ମୁଠେ ଦିଅ, ଏଇଟା କେଉଁ ବଚନ ହେଇଯିବ? ବନ୍ଧୁ ଜଣେ ବନ୍ଧୁକୁ କହିଛି, ତେଣୁ ଏଇଟା କ'ଣ ହେଇଯିବ? ଏକ ବଚନ ହେଇଯିବ। ତାପରେ ଦେଇଛି ପିଲେ ଗହଳି କରୁଛନ୍ତି, ପିଲେ, ପିଲେ ମାନେ କ'ଣ? ପିଲେ ଗହଳି କରୁଛନ୍ତି, ଗହଳି କରୁଛନ୍ତି ମାନେ ବହୁତ ସାରା ପିଲା ଅଛନ୍ତି, ପିଲେ ବି କହିଛି, ତେଣୁ ଏଇଟା କେଉଁ ବଚନ ହେଇଯିବ? ବହୁ ବଚନ ହେଇଯିବ। କ୍ୱେଶ୍ଚନ୍ ଦେଇଛି ଯାକ, ତାପରେ କ୍ୱେଶ୍ଚନ୍ ଦେଇଛି ଆମର କ'ଣ? ଯାକ, ଯାକ ଏଠାରେ କେଉଁ ବଚନ ନିର୍ଣ୍ଣୟ କର? ଏକ ବଚନ, ବହୁ ବଚନ ନା ଉଭୟ କ ଠିକ୍? ଯାକ, ଯାକଟା ହେଉଛି କ'ଣ ହେଇଯିବ ଆମର? ଯାକଟା ଆମର ବହୁ ବଚନର ଉଦାହରଣ ହେଇଯିବ। କେମିତି? ଯାକ ଶବ୍ଦଟା କେଉଁଠି ଲେଖ? ସେଠାରେ ପିଲା ଯାକ ଦୁଷ୍ଟ ହେଉଛନ୍ତି, ସେଠାରେ ପିଲା ଯାକ ପଡ଼ିଆରେ ଖେଳୁଛନ୍ତି, ଯାକ ଏଇ ଶବ୍ଦ ଲାଗିବ, ତେଣୁ କ'ଣ ବହୁ ବଚନ ଶବ୍ଦ ଲାଗିବ। ତାପରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବଚନକୁ ଚିହ୍ନାଅ? କେଉଁ ଶବ୍ଦଟା ଏକ ବଚନ ପାଖରେ ଲାଗେ? ଯୋଥ ନା ଯୋଥ ତ ନୁହେଁ, ଯୋଥ ବହୁ ବଚନ ଜାଗାରେ ଲାଗେ। ପଲ, ଗାଈ ପଲ ବହୁ ବଚନ ଲାଗେ। ମାନେ ପିଲାମାନେ ବହୁ ବଚନ ଲାଗେ। ଏ, ଏ ହେଉଛି ପର୍ସନାଲ ଜଣକୁ ବୁଝେଇବ, ଗୋଟେ ଲୋକକୁ ଏ ବୁଝେଇବ, ହେଲା, ଏ ହେଉଛି ଏକ ବଚନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶଗଡ଼େ କାଠ ରେଖାଙ୍କିତ ପଦର ବଚନ ନିର୍ଣ୍ଣୟ କର। ଶଗଡ଼େ, ଶଗଡ଼େ କାଠ ଏକ ବଚନ, ବହୁ ବଚନ ନା ଉଭୟ ଏକ ବଚନ ନା ବଚନ ନୁହେଁ? ଶଗଡ଼େ କାଠ କ'ଣ ହେବ ଆମର? ଶଗଡ଼େ କାଠ ଗୋଟେ ଗୋଟେ ଶଗଡ଼ କାଠ ଦେଇଛି, ତେଣୁ ଏଇଟା ହେଉଯିବ ଆମର ଏକ ବଚନ ଆସିଯିବ। ବହୁତ ସାରା ଶଗଡ଼ ନୁହେଁ, କାଠ ଗୁଡ଼ାକ ନୁହେଁ, ତେଣୁ ଗୋଟେ ଶଗଡ଼ କାଠ, ତେଣୁ ଆମର ଏଠି ଏକ ବଚନ ଆସିଯିବ, ହେଲା। ତାପରେ ଦେଖ ଆମେ ଆଜି ପଢ଼ିବା କାରକ। କାରକ, କାରକ ପଢ଼ିବା ଆଜି। କାରକକୁ ଚିହ୍ନିବା କେମିତି, କ'ଣ ଦେଖିକି କାରକକୁ ଚିହ୍ନିବା, କାରକର ପ୍ରକାର ଭେଦ ପଢ଼ିବା। ଆଗେ ଦେଖ କାରକ ପଢ଼ିବା ପୂର୍ବରୁ କାରକର ଡେଫିନେସନ୍ କ'ଣଟା ଦେଖ। ଯେତେବେଳେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ବୋଲି କହିବା। ବୁଝି ହେଉଛି କି? କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କହିବା। କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କହିବା। ବୁଝି ହେଉଛି? ଆଉ କାରକ ଆମର କେତେ ପ୍ରକାର? କାରକ 6 ପ୍ରକାର। କାରକର ପ୍ରକାର ଭେଦ ଆଗକୁ ପଢ଼ିବା କି କାରକ କେତେ ପ୍ରକାର, କ'ଣ କ'ଣ ଆମେ ଦେଖିଦେବା। ଦେଖ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ବୁଝିହେଉଛି କେତେ ବଡ଼ ବାକ୍ୟ ଅଛି? ୟା ଭିତରୁ ଆମେ ଦେଖିବା କାରକ କାହାକୁ କୁହାଯାଏ। ଦେଖ, ଉକ୍ତ ବାକ୍ୟରେ କ୍ରିୟାପଦ କେଉଁଟା କୁହ? ମୁଁ କ'ଣ କହିଲି କାରକର ଡେଫିନେସନ୍? ନା ଯେତେବେଳେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କହିବା। ତେଣୁ ଆମକୁ କାରକ ଜାଣିବା ପୂର୍ବରୁ ଆଗେ କ୍ରିୟାପଦକୁ ଖୋଜିବାକୁ ପଡ଼ିବ। ଏଠାରେ ବାକ୍ୟର କ୍ରିୟାପଦ କ'ଣ? ଏଠାରେ ବାକ୍ୟର କ୍ରିୟାପଦ ହେଉଛି କ'ଣ ନା ପ୍ରଦାନ କଲେ। ପ୍ରଦାନ କଲେ ହେଉଛି ଗୋଟେ କାମ କଲେ, ଯେଉଁ ପ୍ରଦାନ କଲେ ଦେଲେ, ସେଇଟା ହେଉଛି ଆମର କ୍ରିୟାପଦ। ତେଣୁ କ୍ରିୟାପଦ ସହିତ କ'ଣ କ'ଣ କେମିତି ଜଡ଼ିକି ଅଛନ୍ତି ଏଇଠି ଦେଖ। କ୍ରିୟାପଦ ସହିତ କ'ଣ ଜଡ଼ିକି ଅଛି ନା କ୍ରିୟାପଦକୁ ଏଇଠି ଦେଖ, କ୍ରିୟାପଦ ଆମର ପ୍ରଦାନ କଲେ ଅଛି। ଏଇଠି ଦେଖ କିଏ ପ୍ରଦାନ କଲେ, କିଏ ପ୍ରଦାନ କଲେ ଆସିଛି। କ୍ରିୟାପଦ ସହିତ ଡାଇରେକ୍ଟ ଜଡ଼ିକି ଅଛି କି ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ, ଡାଇରେକ୍ଟ କ୍ରିୟାପଦ ସହିତ ଆଟାଚ୍ ହେଇକି ଅଛି। କ'ଣ ପ୍ରଦାନ କଲେ ନା ମାନପତ୍ର ଓ ଅର୍ଥ ପ୍ରଦାନ କଲେ, ଇଏ ବି ପ୍ରଦାନ କଲେ ସହିତ ମାନପତ୍ର ଅର୍ଥ ବି ପ୍ରଦାନ କଲେ ସହିତ ଯୋଡ଼ିକି ଅଛି। କିପରି ପ୍ରଦାନ କଲେ ନା ନିଜ ହାତରେ ପ୍ରଦାନ କଲେ, ଇଏ ବି ତା ସହିତ ଜଡ଼ିତ ଅଛି। ତାପରେ ଦେଇଛି କାହାକୁ ପ୍ରଦାନ କଲେ ନା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କଲେ। ତାପରେ ଦେଇଛି କାହା ପକ୍ଷରୁ ପ୍ରଦାନ କଲେ ନା ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ? ଭୁବନେଶ୍ୱରରେ ପ୍ରଦାନ କଲେ। କେବେ ପ୍ରଦାନ କଲେ ନା ସ୍ୱାଧୀନତା ଦିବସରେ ପ୍ରଦାନ କଲେ। ତେଣୁ ଏସବୁ ଯେଉଁ ଆସୁଛି ମୁଖ୍ୟମନ୍ତ୍ରୀ ମାନପତ୍ର ଅର୍ଥ ନିଜ ହାତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ସ୍ୱାଧୀନତା ଦିବସରେ, ଏସବୁ ଆମର କ'ଣ ଆସିଯିବ? କାରକ ଆସିଯିବ। ବୁଝିହେଲା? କ୍ରିୟାପଦ ହେଲା ଆମର ପ୍ରଦାନ କଲେ। ସେଇ ପ୍ରଦାନ କଲେ ସହିତ ଯେତିକି ସବୁ ବାକ୍ୟ କ'ଣ ହେଇଛି ନା ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଯାଇଛି, ତାହାକୁ ଆମେ କାରକ ବୋଲି କହିବା। କାରକ କ୍ଲିଅର? ଦେଖ କ'ଣ ଦେଇଛି। ଉପରୋକ୍ତ ଉଦାହରଣରୁ ଜଣାପଡ଼ିଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ ମାନପତ୍ର ଅର୍ଥ ନିଜ ହାତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ସ୍ୱାଧୀନତା ଦିବସରେ ପଦମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି। ଯାହା କହିଲି ସେଗୁଡ଼ା ବାସ୍ ଲେଖା ହେଇଛି। ଏଗୁଡ଼ିକୁ କାରକ ପଦ କୁହନ୍ତି। ଏ ସବୁକୁ ଆମର କ'ଣ କହିବା? କାରକ ପଦ କୁହନ୍ତି। ସଂକ୍ଷେପରେ କହିବାକୁ ଗଲେ ଦେଖ, ବାକ୍ୟରେ ଏଇଟା ହେଉଛି କାରକର ଡେଫିନେସନ୍ କି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କୁହନ୍ତି। ମନେ ରଖିଥାଅ। ତାପରେ ପଢ଼ିବା କି କାରକର ପ୍ରକାର ଭେଦ। କାରକ ସମ୍ବନ୍ଧ କେତେ ପ୍ରକାର ନା 6 ପ୍ରକାର କାରକ ଅଛି। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ହେଉଛି ଅଧିକରଣ କାରକ। କାରକ 6 ପ୍ରକାର। ଆଉ ଥରେ ଦେଖିନିଅ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ପଢ଼ିବା ଫାଷ୍ଟ କାରକ, କର୍ତ୍ତା କାରକ। କର୍ତ୍ତା କାରକ କ'ଣ? ଦେଖ, ଯେଉଁ ଯେ କ୍ରିୟାପଦ ସମ୍ପାଦନ କରେ ତାହାକୁ କର୍ତ୍ତାକାରକ କୁହନ୍ତି। ଯେ କ୍ରିୟାପଦ ସମ୍ପାଦନ କରେ ତାହାକୁ କର୍ତ୍ତାକାରକ କୁହନ୍ତି। କେମିତି ନା ରୀତା ବାକ୍ୟରଣ ପଢ଼ୁଛି। ଆଚ୍ଛା, ଏଠି କ୍ରିୟାପଦ କ'ଣ? ଏଠି କ୍ରିୟାପଦ କ'ଣ ନା ପଢ଼ୁଛି ହେଉଛି ଏଠି କ୍ରିୟାପଦ। ପଢ଼ୁଛି କ'ଣ କହିଲା ଆମର? ଯେ କ୍ରିୟାପଦ ସମ୍ପାଦନ କରେ। କିଏ କ୍ରିୟାପଦ ସମ୍ପାଦନ କରୁଛି? ମାନେ କିଏ ପଢ଼ୁଛି? ରୀତା ପଢ଼ୁଛି। ତେଣୁ ରୀତା ହେଇଗଲା ଆମର କର୍ତ୍ତାକାରକ। ବୁଝିହେଲା? ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ପଢ଼ାଉଛନ୍ତି, ପଢ଼ାଉଛନ୍ତି, ପଢ଼ାଉଛନ୍ତି ହେଇଯିବ ଏଇଠି ଆମର କ୍ରିୟା। ଏଇ କ୍ରିୟାପଦଟାକୁ କିଏ କରୁଛି, କିଏ ସମ୍ପାଦନ କରୁଛି ନା ଶିକ୍ଷକ ପଢ଼ାଉଛନ୍ତି। ତେଣୁ ଶିକ୍ଷକ ହେଇଯିବ ଆମର କର୍ତ୍ତାକାରକ। ବୁଝିହେଲା? କାରକ ଚିହ୍ନିଗଲ। ଏଇଠି ଦେଖ ଦେଇଛି କ'ଣ ନା ବାକ୍ୟଟିରେ ପଢ଼ିବା କ୍ରିୟା ରୀତା ଦ୍ୱାରା ସମ୍ପାଦନ ହେଉଥିବାରୁ, ପଢ଼ିବା କ୍ରିୟା ରୀତା ଦ୍ୱାରା ସମ୍ପାଦନ ହେଉଥିବାରୁ ଜଣାପଡ଼ୁଛି। ଦ୍ୱିତୀୟ ବାକ୍ୟଟିର ପଢ଼େଇବା କ୍ରିୟା ଶିକ୍ଷକ ଦ୍ୱାରା ସମ୍ପାଦନ ହେଉଥିବାର ଜଣାପଡ଼ୁଛି। ତେଣୁ ଉକ୍ତ ବାକ୍ୟରେ ରୀତା ଓ ଶିକ୍ଷକ ହେଉଛନ୍ତି ଆମର କ'ଣ ନା କର୍ତ୍ତାକାରକ। ବୁଝିହେଉଛି? ତେଣୁ କର୍ତ୍ତା ଚିହ୍ନି ପାରିଲ। ଏବେ କ୍ରିୟାକୁ ଯିଏ ସମ୍ପାଦନ କରୁଛି ସିଏ ହେଉଛି କର୍ତ୍ତା। ତେଣୁ କର୍ତ୍ତାକାରକ ଜାଣିହେବ। କର୍ତ୍ତାକାରକକୁ ପୁଣି 4 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, ଉହ୍ୟ କର୍ତ୍ତା। କର୍ତ୍ତା କାରକ ତ ଜାଣିନେବା, କିନ୍ତୁ କର୍ତ୍ତାର ଯଦି କେଉଁ ପ୍ରକାରର କର୍ତ୍ତା କହିଥିବ, ମୁଖ୍ୟ, ପ୍ରୟୋଜକ, ପ୍ରଯୁଜ୍ୟ ଆଉ ଉହ୍ୟ କର୍ତ୍ତା ଭିତରୁ ଆମକୁ ଜାଣିବାକୁ ପଡ଼ିବ। କିଛି ନାହିଁ, ବହୁତ ସହଜ। ଦେଖ କେମିତି ଜାଣିବା। ମୁଖ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତାକୁ କେମିତି ଜାଣିବା? ଦେଖ, ଯେ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। କିଛି ନାହିଁ, ଯେ ନିଜେ କାର୍ଯ୍ୟ ସମ୍ପାଦନ କରୁଛି ତାକୁ ହିଁ ମୁଖ୍ୟ କର୍ତ୍ତା କୁହାଯାଏ। ଯେମିତିକି ଆମେ କହିଲେ କି ରୀତା ବାକ୍ୟରଣ ପଢ଼ୁଛି, ଯେଉଁ ଉଦାହରଣଟା ଦେଖିଥିଲେ ସେଇ ଉଦାହରଣରେ ରୀତା ନିଜେ ବାକ୍ୟରଣ ପଢ଼ୁଛି, ତେଣୁ ସେଇଟା ହେଉଛି ମୁଖ୍ୟ କର୍ତ୍ତା। ବୁଝି ହେଉଛି? ଏଇଠି ଦେଖ ମାଧୁରୀ ଗୀତ ଗାଉଛି, ଦେଇଛି ଗୋଟେ ଦେଇଛି ମାଧୁରୀ ଗୀତ ଗାଉଛି। ମାଧୁରୀ କ'ଣ ହେଉଛି? ନିଜେ ଗୀତ ଗାଉଛି। ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ, ରଚନା କରିଥିଲେ। ଏଠି ମାଧୁରୀ କ'ଣ କରୁଛି ନା ନିଜେ ଗୀତ ଗାଉଛି। ସାରଳା ଦାସ ବି ନିଜେ ଓଡ଼ିଆ ମହାଭାରତଟା ଲେଖିଛନ୍ତି। ତେଣୁ ଏଇ 2 ଜଣ ହେଉଛି ମୁଖ୍ୟ କର୍ତ୍ତା। ଆମେ ଜଷ୍ଟ ଯେଉଁଟା ପଢ଼ିକି ଆସିଲେ କର୍ତ୍ତା ଚିହ୍ନିଲେ, ସେଇ 2ଟା ହେଉଛି ନିଜେ ନିଜର କାମ କରୁଛନ୍ତି। ତେଣୁ ସେଇଟା ହେଉଛି ଆମର କ'ଣ ହେଇଯିବ ନା ମୁଖ୍ୟ କର୍ତ୍ତା ହେଇଯିବ। ବୁଝି ହେଉଛି? ତାପରେ ଦେଖ ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କେମିତି? ତେଣୁ ମୁଖ୍ୟ କର୍ତ୍ତା ଚିହ୍ନିବା ବହୁତ ସହଜ। କର୍ତ୍ତା ଚିହ୍ନିବା ଯିଏ କ୍ରିୟାପଦକୁ ଡାଇରେକ୍ଟ ସମ୍ପାଦନ କରୁଛି, କ୍ରିୟାପଦକୁ କରୁଛି, ତେଣୁ କର୍ତ୍ତା ସେଇଟା ହେଇଯିବ ଆମର ମୁଖ୍ୟ କର୍ତ୍ତା। ତାପରେ ପଢ଼ିବା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କେମିତି ଚିହ୍ନିବା? ଦେଖ, ଯେଉଁ କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ଆମେ ପ୍ରୟୋଜକ କର୍ତ୍ତା କୁହନ୍ତି। ଯେଉଁ କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ଆମେ ପ୍ରୟୋଜକ କର୍ତ୍ତା ବା ହେତୁକର୍ତ୍ତା ମଧ୍ୟ, ତାର ଅନ୍ୟ ନାଁ ହେଉଛି ହେତୁକର୍ତ୍ତା କୁହନ୍ତି। ଦେଖ ଏଇଠି କ'ଣ ଦେଖିବା, ପ୍ରୟୋଜକ କର୍ତ୍ତାର ଉଦାହରଣ ଦେଖିବା। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଦେଖ ଏଇଠି ଯଦି ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ଛାତ୍ର ଦ୍ୱାରା ବଗିଚାର କାମ କରାଇଲେ। ଦେଖ ଉକ୍ତ ବାକ୍ୟରେ ଗଢ଼ିବା କାର୍ଯ୍ୟ ରାଜା ନ କରି କ'ଣ ମୂର୍ତ୍ତି ଗଢ଼ାଇଲେ ହେଇଯିବ ଆମର କ୍ରିୟାପଦ, କିନ୍ତୁ ରାଜା କରୁଛନ୍ତି କି? ରାଜା ଯଦି ହେଇଥାନ୍ତା ସେ ହୋଇଥାନ୍ତା କ'ଣ ଆମର ମୁଖ୍ୟ। ମୁଖ୍ୟ ଏଠି ରାଜା କ'ଣ କରୁଛନ୍ତି? ରାଜା ଏଠି କ'ଣ କରୁଛନ୍ତି ନା ରାଜା ନିଜେ ମୂର୍ତ୍ତି ଗଢ଼ି ନାହାନ୍ତି, ଶିଳ୍ପୀ ଦ୍ୱାରା ଗଢ଼ାଉଛନ୍ତି। ଏଠି ଶିକ୍ଷକ କ'ଣ କରୁଛନ୍ତି ନା ନିଜେ ବଗିଚା କାମ କରୁନାହାନ୍ତି, କାହା ଛାତ୍ରମାନଙ୍କ ଦ୍ୱାରା କରୁଛନ୍ତି। ଏଇଠାରେ କ'ଣ ହେଉଛି ନା ରାଜା ଓ ଶିକ୍ଷକ ହେଉଛନ୍ତି ପ୍ରୟୋଜକ କର୍ତ୍ତା, ନିଜେ କରିନାହାନ୍ତି, ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ଏ ସେଣ୍ଟେନ୍ସରେ କ'ଣ ହେଇଯିବ? ରାଜା ଆଉ ଶିକ୍ଷକ ଦୁଇ ଜଣ କ'ଣ ହେଇଯିବ? ପ୍ରୟୋଜକ କର୍ତ୍ତା ହେଇଯିବେ। ବୁଝି ହେଉଛି ପ୍ରୟୋଜକ କର୍ତ୍ତା? ଆଉ ଥରେ କହୁଛି କି ସେମାନେ ନିଜେ ନ କରି କାହା ଦ୍ୱାରା କରାଉଛନ୍ତି? ଯେଉଁମାନେ କରାଉଛନ୍ତି ସେଇମାନେ ହେଇଯିବ ଆମର ପ୍ରୟୋଜକ କର୍ତ୍ତା। ବୁଝି ହେଉଛି? ତାପରେ ଦେଖିଲା ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା ଦେଖ, ପ୍ରଯୁଜ୍ୟ କର୍ତ୍ତା କ'ଣ ନା ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାହାକୁ ହେଇଯିବ ପ୍ରଯୁଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ଯେମିତିକି ମା ପୁଅକୁ ଭାତ ଖୁଆଇଲେ, ମା ପୁଅକୁ ଭାତ ଖୁଆଇଲେ, ଏଇଠି ହେଇଯିବ ଆମର କ'ଣ? ପୁଅକୁ। ଆଉ ରାମଚନ୍ଦ୍ର ହନୁମାନଙ୍କ ଦ୍ୱାରା ସୀତାଙ୍କୁ ଠାବ କଲେ, ରାମଚନ୍ଦ୍ର ନିଜେ ଠାବ ନ କରି ହନୁମାନଙ୍କୁ ପଠେଇଲେ, ଏଇଠାରେ ଯେଉଁ ପୁଅକୁ ଆଉ ହନୁମାନଙ୍କ ଦ୍ୱାରା ହେଇଯିବ ଆମର ପ୍ରଯୁଜ୍ୟ କର୍ତ୍ତା। ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଉଛି ସେଇଟା ହେଇଯିବ ଆମର ପ୍ରଯୁଜ୍ୟ କର୍ତ୍ତା। ଏଠି ଆମେ କ'ଣ ଦେଖିଲେ? ପ୍ରୟୋଜକ କର୍ତ୍ତାରେ ଆମେ କ'ଣ ଦେଖିଲେ ନା ରାଜା କ'ଣ କରୁଛନ୍ତି? ରାଜା ପ୍ରୟୋଜକ କର୍ତ୍ତାକୁ କେମିତି ଚିହ୍ନିବା ନା ରାଜା ଆଉ ଶିକ୍ଷକ ନିଜେ କାମ ନ କରି କାହା ଦ୍ୱାରା କାମ କରାଉଛନ୍ତି, ତେଣୁ ସେଥିପାଇଁ ରାଜା ଆଉ ଶିକ୍ଷକ ହେଇଯିବ ଆମର ପ୍ରୟୋଜକ। ରାଜା ଆଉ ଶିକ୍ଷକ ହେଇଯିବ ଆମର କ'ଣ ନା ରାଜା ଆଉ ଶିକ୍ଷକ ହେଇଯିବ ଆମର ପ୍ରୟୋଜକ କର୍ତ୍ତା। କିନ୍ତୁ ଏଇ କଥାରେ ଯଦି ଆମେ ପ୍ରଯୁଜ୍ୟ କର୍ତ୍ତା ଖୋଜିବା, ଏଇ ଯେଉଁ ଏଇ ସେଣ୍ଟେନ୍ସରେ ଯଦି ଆମେ ପ୍ରଯୁଜ୍ୟ କର୍ତ୍ତା ଖୋଜିବା, ତାହେଲେ କିଏ ପ୍ରଯୁଜ୍ୟ କର୍ତ୍ତା? ନା ଯାହା ଦ୍ୱାରା କରାଉଛନ୍ତି, ତେଣୁ ଏଠି ଆମର ଶିଳ୍ପୀ ପ୍ରଯୁଜ୍ୟ କର୍ତ୍ତା ହେଇଯିବ। ଏଠି ଆମର ଛାତ୍ର ଦ୍ୱାରା କରାଉଛନ୍ତି, ଛାତ୍ର ପ୍ରଯୁଜ୍ୟ କର୍ତ୍ତା ହେଇଯିବ। ବୁଝି ହେଉଛି? ଯେମିତି ଏଠି ଆମର କ'ଣ ହେଲା? ମା ପୁଅକୁ ଖୁଆଇଲେ, ପୁଅ ହେଇଗଲା ଆମର ପ୍ରଯୁଜ୍ୟ କର୍ତ୍ତା। ଯାହା ଦ୍ୱାରା ଖୁଆଇଲେ, ହନୁମାନଙ୍କ ଦ୍ୱାରା ଠାବ କଲେ, ତେଣୁ ହନୁମାନ ହେଇଯିବ ଆମର ପ୍ରଯୁଜ୍ୟ କର୍ତ୍ତା। ବୁଝି ହେଉଛି? ତେଣୁ ପ୍ରଯୁଜ୍ୟ କର୍ତ୍ତା ଆମେ ଭଲ ଭାବରେ ଏଥର ଜାଣିଗଲେ କି ଯାହା ଦ୍ୱାରା କାମଟା ସମ୍ପାଦନ ହେଉଛି ତାକୁ ପ୍ରଯୁଜ୍ୟ କର୍ତ୍ତା କହିବା। ତେଣୁ ମୁଖ୍ୟ କର୍ତ୍ତା ଜାଣିଲେ, ପ୍ରୟୋଜକ କର୍ତ୍ତା ଜାଣିଲେ, ପ୍ରଯୁଜ୍ୟ କର୍ତ୍ତା ଜାଣିଲେ। ଏବେ ପଢ଼ିବା ଆମେ ଊହ୍ୟ କର୍ତ୍ତା। ଊହ୍ୟ କର୍ତ୍ତା କାହାକୁ କୁହାଯାଏ ନା ଦେଖ, ଉପଦେଶ ବା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଊହ୍ୟ ବା ଅଦୃଶ୍ୟ ଭାବରେ ରହିଥାଏ, ତାକୁ ଆମେ ଊହ୍ୟ କର୍ତ୍ତା କହିବା। କେମିତି? ଦେଖ, ସତ୍ୟ କୁହ, ସତ କୁହ। ଏଇଠି ଯେଉଁ ସତ କୁହ କୁହାହେଇଛି, କାହାକୁ କୁହାହେଇଛି? ତୁମକୁ କୁହାହେଇଛି, ତୁମେ ସତ୍ୟ କୁହ। କିନ୍ତୁ ଏଠି ତୁମେ ଦେଖ ହେଉଛି କି ଉପଦେଶ ବା ଆଦେଶ ସୂଚକରେ ଊହ୍ୟ ରହିଯାଇଛି। ତୁମକୁ ତ କୁହାହେଉଛି ନା ସତ୍ୟ କହିବା ପାଇଁ, କିନ୍ତୁ ତୁମେ ଏଠି କେଉଁଠି ଲେଖାଯାଇନି କି ତୁମେ ସତ କୁହ ବୋଲି, କିନ୍ତୁ ବୁଝା ପଡ଼ୁଛି। ଧର୍ମ ଆଚରଣ କର, ତୁମକୁ କୁହାଯାଉଛି, ତୁମକୁ ଶିଖାଯାଉଛି ଧର୍ମ ଆଚରଣ କରିବା ପାଇଁ। ସବୁଦିନ ପରିଶ୍ରମ କର, ଏଟା ବି ତୁମକୁ କ'ଣ ଦିଆହେଉଛି? ଉପଦେଶ ଦିଆହେଉଛି, ସବୁଦିନ ପରିଶ୍ରମ କର। ଏଠି କ'ଣ ଲାଗିଛି ନା ଦ୍ୱିତୀୟ ପୁରୁଷ, ଯେଉଁଟାକି ତୁମେ ସବୁଆଡ଼େ ଊହ୍ୟ ରହିଛି। ଏଭଳିଆ ଜାଗାରେ କ'ଣ ହେଇଯିବ ନା ଊହ୍ୟ କର୍ତ୍ତା ହେଇଯିବ। ବୁଝି ହେଉଛି? ତାହେଲେ ଆମେ ଚାରି ପ୍ରକାର କର୍ତ୍ତା ପଢ଼ିଦେଲେ, ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା ଆଉ ଊହ୍ୟ କର୍ତ୍ତା। ଏବେ ପଢ଼ିବା ଆମେ କ'ଣ ନା ପ୍ରଥମ ପଢ଼ିଦେଲେ କର୍ତ୍ତାକାରକ, ଏବେ ପଢ଼ିବା ଆମେ କ'ଣ ନା କର୍ମକାରକ। କର୍ତ୍ତାକାରକ ପଢ଼ିଲେ, ଏବେ ପଢ଼ିବା କର୍ମକାରକ। ଆଉ ଗୋଟେ କଥା ଲକ୍ଷ୍ୟ କର କି କର୍ମକାରକରେ ଆମେ ବିଭକ୍ତି ଲଗାଉଛନ୍ତି କ'ଣ ନା ଦ୍ୱିତୀୟ ବିଭକ୍ତି। ଆମେ ଏସବୁକୁ ଡିଟେଲ୍ସରେ ବିଭକ୍ତି ପଢ଼ିବା, ଦ୍ୱିତୀୟ ବିଭକ୍ତି କେଉଁଠି କେଉଁଠି ଲାଗେ। ଦେଖ, ଦ୍ୱିତୀୟ ବିଭକ୍ତିର ଗୋଟେ ମନେ ରଖିଥାଅ କି ଦ୍ୱିତୀୟ ବିଭକ୍ତି କେଉଁଠି ଲାଗିବ? ଯେଉଁଠି ଶବ୍ଦ ଗୁଡ଼ାକରେ ଆମର କୁ, କୋ ଆଉ ମାନଙ୍କୁ ଏଇସବୁ ଲାଗିଥିବ, ସେସବୁରେ ଆମର ଦ୍ୱିତୀୟ ବିଭକ୍ତି ଚିହ୍ନିବାଟା ଟିକେ ସହଜ ହେଇଯାଏ। ତାପରେ ବି ଆମେ ଦ୍ୱିତୀୟ ବ୍ୟକ୍ତି ଚିହ୍ନିବା, ବିଭକ୍ତିରେ ପଢ଼ିବା। ଦେଖ, କର୍ମକାରକ ଦେଖ କି କର୍ତ୍ତାରେ କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମକାରକ କୁହାଯିବ। ପ୍ରଧାନ ଲକ୍ଷ୍ୟ, କର୍ମକାରକ କ'ଣ ନା କର୍ତ୍ତାରେ ପ୍ରଧାନ ଲକ୍ଷ୍ୟ ଯାହା ଉପରେ ରହିଛି ସେଇଠି ହେଇଯିବ କର୍ମକାରକ। ଦେଖ, ପିତା ପୁତ୍ରକୁ ଡାକୁଛନ୍ତି, ପିତା ପୁତ୍ରକୁ ଡାକୁଛନ୍ତି, ପୁତ୍ରକୁ ଡାକୁଛନ୍ତି। ଖାରବେଳ ମଗଧ ଜୟ କରିଥିଲେ, ମଗଧ ଜୟ କରିଥିଲେ। ଏସବୁ ଦେଖ, ପ୍ରଦତ୍ତ ଚିତ୍ରରେ ପିତା କର୍ତ୍ତା ପଦରେ ଡାକିବା କାର୍ଯ୍ୟ କରୁଛନ୍ତି। ପିତା ତ ଆମର କ'ଣ ହେଇଯିବ? କର୍ତ୍ତା। ଡାକୁଛନ୍ତି ତ ହେଇଯିବ ଆମର କ'ଣ? କ୍ରିୟା। କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ କିଏ ହେଉଛି ନା ପୁତ୍ର। ପୁତ୍ରକୁ ଡାକିବାଟା ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି। ଏଇଠି କ'ଣ ହେଇଯିବ? କର୍ତ୍ତା କିଏ ହେଇଯିବ? ଖାରବେଳ। ଜୟ କରିଥିଲେ କ'ଣ ହେଇଯିବ? କ୍ରିୟାପଦ। କିନ୍ତୁ ଉଦ୍ଦେଶ୍ୟ କ'ଣ ତାଙ୍କର? ମଗଧ। ଏଇଠି ହେଇଯିବ ଆମର କ'ଣ? ମଗଧ, ମଗଧ। ତେଣୁ ଏଠାରେ କ'ଣ ହେଇଛି ନା ଏଇଗୁଡ଼ାକ ହେଇଯିବ ଆମର କ'ଣ? କର୍ମକାରକ। ଏଇ ଯେଉଁ ପୁତ୍ରକୁ ଆଉ ମଗଧକୁ, ଏଗୁଡ଼ା ହେଇଯିବ ଆମର କ'ଣ ନା କର୍ମକାରକ। କେତେକ ବାକ୍ୟରେ ମଧ୍ୟ ମୁଖ୍ୟ କର୍ମ ଆଉ ଗୌଣ କର୍ମ ଦୁଇଟା କର୍ମ ରହିଥାଏ। ହେଲା, ଏସବୁ ମୁଖ୍ୟ କର୍ମ ଆଉ ଗୌଣ କର୍ମ କେଉଁଠି ପଢ଼େଇଥିଲି ମୁଁ ତୁମକୁ? ଯେତେବେଳେ କର୍ମପଦ ପଢ଼େଇଥିଲି, ଦ୍ୱିକର୍ମକ କ୍ରିୟା ଗୋଟେ ପଢ଼େଇଥିଲି, ସେତେବେଳେ କହିଥିଲି କି ଶିକ୍ଷକ ଛାତ୍ରକୁ ଯଦି ପ୍ରଶ୍ନ କରୁଛନ୍ତି କ'ଣ ହେଇଯିବ। ସେତେବେଳେ କହିଥିଲି କି ଶିକ୍ଷକ କରୁଛନ୍ତି, ଛାତ୍ରକୁ ପ୍ରଶ୍ନ କରୁଛନ୍ତି। ଶିକ୍ଷକ କାହାକୁ ପ୍ରଶ୍ନ କରୁଛନ୍ତି? ଛାତ୍ରକୁ ପ୍ରଶ୍ନ କରୁଛନ୍ତି। ଶିକ୍ଷକ କ'ଣ କରୁଛନ୍ତି? ଛାତ୍ରକୁ କ'ଣ କରୁଛନ୍ତି? ପ୍ରଶ୍ନ କରୁଛନ୍ତି। ଏଠାରେ ପ୍ରଶ୍ନ ହେଇଯିବ ଆମର ମୁଖ୍ୟ କର୍ମ, ଛାତ୍ରକୁ ହେଇଯିବ ଆମର ଗୌଣ କର୍ମ। ସେଠି ଗୌଣ କର୍ମ, ମୁଖ୍ୟ କର୍ମ ବି ପଢ଼ା ସରିଛି ଅଲରେଡ଼ି। ଦେଖ, ସେଇ କଥା ଦେଇଛି କି ଉକ୍ତ ବାକ୍ୟରେ କ'ଣ ହେଇଛି ନା ଛାତ୍ରକୁ ପ୍ରଶ୍ନ କରିଛନ୍ତି, ଦୁଇଟି କର୍ମପଦ ଅଛି ଏଇଠି। କ'ଣ ନା ଏଥିରେ ଦୁଇଟି କର୍ମ ପଚାରିଲେ। କ'ଣ ହେଇଛି ନା ସେଥିରୁ ପଚାରିବା ଗୋଟେ କ୍ରିୟା ଅଛି, ଆଉ ଗୋଟେ ପ୍ରଶ୍ନ। କ'ଣ, କାହାକୁ ପଚାରୁଛନ୍ତି? ଛାତ୍ରକୁ ପଚାରୁଛନ୍ତି। ଆଉ ଗୋଟେ କ'ଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ଉତ୍ତରରେ ଆମେ ଯେତେବେଳେ ପାଇବା କ'ଣ? ଉତ୍ତରରେ ଆମେ ପାଇବା ସେଇଟା ହେଉଛି ଆମର କର୍ମପଦ। ଏଇଠି ଦେଖ, ଉତ୍ତରରେ ଆମେ କ'ଣ ପାଇଲେ? ପ୍ରଶ୍ନ ପଚାରୁଛନ୍ତି। ଏଇ ଯେଉଁ ଶିକ୍ଷକ କ'ଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ଏଇଠି ପ୍ରଶ୍ନଟା ହେଇଯିବ ଆମର ମୁଖ୍ୟ କର୍ମ। କାହାକୁ ପଚାରୁଛନ୍ତି? ଛାତ୍ରକୁ ପଚାରୁଛନ୍ତି। ଏଇ ଛାତ୍ରଟା ହେଇଯିବ ଆମର ଗୌଣ କର୍ମ। ହେଲା, ଶିକ୍ଷକ କ'ଣ ପଚାରୁଛନ୍ତି, କାହାକୁ ପଚାରୁଛନ୍ତି, ମୁଖ୍ୟ କର୍ମ ଜାଣିଗଲେ। ତେଣୁ କର୍ମପଦ ଆମେ ଜାଣିଗଲେ କେମିତି ଚିହ୍ନିବା। ଆଉ ଗୋଟେ ଦେଖ, ପ୍ରେରଣାର୍ଥକ କ୍ରିୟା ମଧ୍ୟ ପ୍ରିଭିୟସରୁ ପଢ଼ାଯାଇଛି କି ପ୍ରେରଣାର୍ଥକ କ୍ରିୟା କେଉଁ ଜାଗାରେ ଲାଗେ। ମା ଶିଶୁକୁ ଭାତ ଖୁଆଉଛନ୍ତି, ଯେଉଁ କାମଟା ନିଜେ ନ କରି କାହା ଦ୍ୱାରା କରାଉଛନ୍ତି। ମା ଶିଶୁକୁ ଭାତ ଖୁଆଉଛନ୍ତି। ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଇଲେ। ବୁଝି ହେଉଛି? ଯେଉଁ ଖୁଆଉଛନ୍ତି ଆଉ ଦେଖାଇଲେ ଦୁଇଟା, ଏଇଠି ହେଉଛି ଖୁଆଉଛନ୍ତି ଆଉ ଦେଖାଇଲେ ଦୁଇଟା ଆମର କ'ଣ ହେଇଯିବ ନା କର୍ମପଦ ହେଇଯିବ। ଖୁଆଉଛନ୍ତି ଆଉ ଦେଖାଇଲେ ଆମର ଏଇଠି କ'ଣ ହେଇଯିବ ନା କ୍ରିୟାପଦ ହେଇଯିବ, ଯାହା ଦ୍ୱାରା କରାଉଛନ୍ତି। ତେଣୁ ଏଇ ଯେଉଁ ଖୁଆଉଛନ୍ତି ଆଉ ଦେଖାଇଲେ ଆମର କ'ଣ ହେଇଯିବ ନା ପ୍ରେରଣାର୍ଥକ କ୍ରିୟାପଦ ହେଇଯିବ। ବୁଝି ହେଉଛି? ଖୁଆଉଛନ୍ତି ଆଉ ଦେଖାଇଲେ। ଏଇଠି ଦେଖ, ମା ଶିଶୁକୁ କ'ଣ ଖୁଆଉଛନ୍ତି? ଭାତ ଖୁଆଉଛନ୍ତି। ଏଠି ଯଦି ଭାତ ପଚାରିବା, ଆମର ଏଇ ଭାତଟା ହେଇଯିବ ଆମର କ'ଣ ନା ମୁଖ୍ୟ କର୍ମ। ଆଉ ଏଇ ଯେଉଁ ଶିଶୁକୁ ଖୁଆଉଛନ୍ତି, ମା କାହାକୁ ଖୁଆଉଛନ୍ତି? ଶିଶୁକୁ ଖୁଆଉଛନ୍ତି। ଏଇ ଶିଶୁଟା ହେଇଯିବ ଆମର ଗୌଣ କର୍ମ। ଆଉ ଥରେ ଭଲରେ ବୁଝିଦିଅ କି ଯେତେବେଳେ ଶିକ୍ଷକ ଛାତ୍ରକୁ ନନ୍ଦନକାନନ ଦେଖାଇଲେ, ଏଇ ଦେଖାଇଲେଟା ଆମର କ'ଣ ହେଇଯିବ ନା ପ୍ରେରଣାର୍ଥକ କ୍ରିୟା ହେଇଯିବ। ଦେଖାଇଲେ, ଶିକ୍ଷକ ଛାତ୍ରମାନଙ୍କୁ କ'ଣ ଦେଖାଇଲେ? ଏଇ ଯେଉଁ କ'ଣ ଦେଖାଇଲେ ପ୍ରଶ୍ନ କରୁଛି, ନନ୍ଦନକାନନ ଦେଖାଇଲେ। ଏଇ ନନ୍ଦନକାନନଟା ହେଇଯିବ ଆମର କ'ଣ ନା ମୁଖ୍ୟ କର୍ମ। ଆଉ କାହାକୁ ଦେଖାଇଲେ? ଛାତ୍ରମାନଙ୍କୁ ଦେଖାଇଲେ। ଏଇ ଛାତ୍ରମାନଙ୍କୁ ହେଇଯିବ ଆମର ଗୌଣ କର୍ମ। ତେଣୁ କ'ଣ ଚିହ୍ନି ହେଉଛି? ମୁଖ୍ୟ କର୍ମ ଚିହ୍ନି ପାରିଲେ, ଗୌଣ କର୍ମ ଚିହ୍ନି ପାରିଲେ, ପ୍ରେରଣାର୍ଥକ କ୍ରିୟାପଦ ଚିହ୍ନି ପାରିଲେ, କ୍ରିୟାପଦ କାହାକୁ ଚିହ୍ନି ପାରିଲେ। ଆଉ ଗୋଟେ ଚିହ୍ନିବା କି ବିଭକ୍ତି। ବିଭକ୍ତି ମୁଁ ଯେତେବେଳେ କହିଥିଲି ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମର କୁଁ କୁ ମାନଙ୍କୁ ହୁଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ କୁ ମାନଙ୍କୁ ହୁଏ। ତେଣୁ ଆମେ ଏବେ ଚିହ୍ନି ପାରିବା କରଣ କର୍ମକାରକ କେଉଁଠି ବସିବ। କର୍ମକାରକ କେଉଁଠି ବସିବ ଆମେ ଚିହ୍ନି ପାରିଲେ। କିନ୍ତୁ ଦେଖ, ଆଉ ଟିକେ ବି ଲେଖ, ଲକ୍ଷ୍ୟ କର କି କର୍ମକାରକରେ କୁ କୁ ମାନଙ୍କୁ। ଦେଖ, ପିତା ପୁତ୍ର କୁ ଡାକୁଛନ୍ତି। ଏଇ ଯେଉଁ କୁ ଡାକୁଛନ୍ତି, ଏଇ କୁ ଶବ୍ଦକୁ ଦେଖିକି ତମେ ଏଇଟାକୁ କର୍ମକାରକ, କୁ ଶବ୍ଦକୁ ଦେଖିକି ତମେ ଏଇଟାକୁ ଦ୍ୱିତୀୟ ବିଭକ୍ତି ବୋଲି ଚିହ୍ନି ପାରିବ। ଖାରବେଳ ମଗଧକୁ ଜୟ କରିଥିଲେ ହେବ। ହୁଏତ ଏଇଠି କୁ ଉଜ୍ଜ ଅଛି, କିନ୍ତୁ ହେଇପାରିବନି କି ମଗଧରେ ଜୟ କରିଥିଲେ କି ମଗଧ ମାନ ମଗଧ କୁ ମଗଧକୁ ଜୟ କରିଥିଲେ ହେବ। ଏଇଠି କ'ଣ ମଗଧରେ ଜୟ କରିଥିଲେ ହେଇପାରିବ କି? ତେଣୁ ଏଇଠି ବି ଆମର କୁ ଲୁଚିକି ଅଛି। ତେଣୁ ଏ ଜାଗାରେ ବି ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। ଦ୍ୱିତୀୟ ବିଭକ୍ତି ଚିହ୍ନି ପାରିବ, କର୍ମକାରକ କାହାକୁ ଚିହ୍ନି ପାରିବ, ମୁଖ୍ୟ କର୍ମ ଆଉ ଗୌଣ କର୍ମ ବି ଚିହ୍ନି ପାରିଲ। ତେଣୁ ଆମର କର୍ମକାରକ ହେଇଯିବ କମ୍ପ୍ଲିଟ୍। କର୍ମକାରକରେ ଦ୍ୱିତୀୟ ବିଭକ୍ତି କମ୍ପ୍ଲିଟ୍। ଏବେ ଆମେ ପଢ଼ିବା ତୃତୀୟରେ କରଣକାରକ ପଢ଼ିବା। କରଣକାରକ ଜାଗାରେ ଆମର କ'ଣ ଲାଗେ? ତୃତୀୟ ବିଭକ୍ତି ଲାଗେ। କରଣକାରକ ଜାଗାରେ ତୃତୀୟ ବିଭକ୍ତି ଲାଗେ। କରଣକାରକର ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ ଦ୍ୱାରା ଆଉ ଦେଇରେ। ରେ ଦ୍ୱାରା ଆଉ ଦେଇରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ, ଲକ୍ଷ୍ୟ ରଖିଥିବ। ଏଇଠି ଦେଖ, ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କର, ମଧୁମିତା ତୁଳିରେ ଚିତ୍ର ଆଙ୍କୁଛି। କେଉଁଥିରେ ଆଙ୍କୁଛି? ତୁଳିରେ ଚିତ୍ର ଆଙ୍କୁଛି। ତେଣୁ ସାଙ୍ଗେ ସାଙ୍ଗେ ଜାଣି ପକେଇବ କ'ଣ ଏଇଟା ନା ତୃତୀୟ ବିଭକ୍ତି। ଦେଖ, ଛାତ୍ରଟି କଲମ ଦ୍ୱାରା ଲେଖୁଛି। କ'ଣ କହିଲି? ରେ ଦ୍ୱାରା ଦେଇରେ ତୃତୀୟ ବିଭକ୍ତି ହେବ। ଛାତ୍ରଟି କଲମ ଦ୍ୱାରା ଲେଖୁଛି, ଏଠି ବି ତୃତୀୟ ବିଭକ୍ତି ହେବ। ଆଉ ରହିଲା କି କରଣକାରକ କେମିତି ଚିହ୍ନିବ? ଦେଖ, ଚିତ୍ର ଆଙ୍କିବା ପ୍ରଧାନ ସହାୟକ ହେଉଛି ତୁଳି, ଲେଖିବାର ପ୍ରଧାନ ସହାୟକ ହେଉଛି କଲମ। ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସହାୟକାରୀ ହୁଏ ତାହାକୁ ଆମେ କରଣକାରକ କହିବା। କ୍ରିୟା ସାଧନରେ ଯେ ପ୍ରଧାନ କାରକ ହୁଏ ତାହାକୁ ଆମେ ପ୍ରଧାନ ସାହାଯ୍ୟକାରୀ ହୁଏ, ସେ ଜାଗାରେ ଆମେ କରଣକାରକ କହିବା। ଯେମିତିକି ତୁଳିରେ, କଲମ ଦ୍ୱାରା, ପଦଦ୍ୱୟ, ଏସବୁ ହେଉଛି ଆମର କ'ଣ? କରଣ କାରକ। ତୃତୀୟ ବିଭକ୍ତିରେ ମଧ୍ୟ କୁହାଯାଇପାରିବ, କ୍ରିୟା ସାଧନ ପାଇଁ କର୍ତ୍ତାରେ ଯେ ପ୍ରଧାନ ସହାୟକ ହୁଏ ତାକୁ ଆମେ କରଣକାରକ କହିବା। କ୍ରିୟାପଦ ପାଇଁ ଯିଏ ପ୍ରଧାନ ସହାୟକ ହୁଏ, କଲମ ପ୍ରଧାନ ସହାୟକ ହେଉଛି, ଲେଖୁଛି କଲମ ଦ୍ୱାରା, ତୁଳି ବି ତାର ପ୍ରଧାନ ସହାୟକ ହେଉଛି। ତେଣୁ ଏସବୁ ଜାଗାରେ ଆମେ କ'ଣ ଲଗେଇବା? ତୃତୀୟ ବିଭକ୍ତି ଲଗେଇବା। ଆଉ ଯେହେତୁ ରେ ଦ୍ୱାରା ଦେଇଛି ତ ତୃତୀୟ ବିଭକ୍ତି ଲଗାଇବା। ଏସବୁ ଯେହେତୁ ଆମକୁ ସାହାଯ୍ୟ କରୁଛି, ତେଣୁ ଏସବୁ ସହାୟକ ହେଉଛି ପରା କହିଲା, କ୍ରିୟା ସାଧନରେ ଯେ ପ୍ରଧାନ ସହାୟକ ହୁଏ ତାହାକୁ କରଣକାରକ କହିବା। ଏସବୁ ଯେହେତୁ କଲମ, ତୁଳି ଏସବୁ ଯେହେତୁ କାର୍ଯ୍ୟଟି କରିବା ପାଇଁ ସାହାଯ୍ୟ କରୁଛି, ତେଣୁ ଏ ଜାଗାରେ ହେଇଗଲା ଆମର କରଣକାରକ। ବୁଝିହେଲା? ତାପରେ ଯିବା ଆମେ କ'ଣ ନା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ କ'ଣ? କାରକର ଚିହ୍ନ ମଧ୍ୟ ମନେ ରଖ, ଯେଉଁ ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ ମନେ ରଖ, କେଉଁ କେଉଁ ମାନଙ୍କୁ, କେଉଁ କେଉଁ ମାନଙ୍କୁ। ତୁମେ କହିବ, ଆରେ ଦ୍ୱିତୀୟ ବିଭକ୍ତିରେ ସେଇ ଚିହ୍ନ, ଚତୁର୍ଥୀ ବିଭକ୍ତିରେ ବି କ'ଣ ସେମ୍ ଚିହ୍ନ କି? ହଁ, ଚତୁର୍ଥୀ ବିଭକ୍ତିର ସେମ୍ ଚିହ୍ନ, କିନ୍ତୁ ଏଠି କ'ଣ ନା ଏଠି ଯେତେବେଳେ ଦାନାର୍ଥ ଅର୍ଥରେ ଦିଆଯିବ, ଗୋଟେ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଦାନ କରି ଦିଆଯିବ, ସେଇ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେବ। ତାପରେ ଆମେ ଚିହ୍ନିବା ସମ୍ପ୍ରଦାନ କାରକ କାହାକୁ କୁହାଯାଏ। ଦେଖ, ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଆଉ ମୁଁ କହିଲି କି କେଉଁ କେଉଁମାନଙ୍କୁ ଯେଉଁଠି ଚିହ୍ନ ଥିବ ସେଇ ଜାଗାରେ ଯଦି ଦେଖିଦେବା ଆମେ ଏଇଟା ଦାନ ଅର୍ଥରେ କରାଯାଉଛି, ତାହେଲେ ଏଇଟା କ'ଣ ହେଇଯିବ? ଆମର ଚତୁର୍ଥୀ ବିଭକ୍ତି ହେଇଯିବ। ତାପରେ ଯାହାକୁ ଦିଆଯାଉଛି ଆମେ ତ ଜାଣିଲେ ସମ୍ପ୍ରଦାନ କାରକ, କାରକର ଚତୁର୍ଥୀ ବିଭକ୍ତି ବୁଝି ହେଉଛି। ଦେଖ, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନ ଖାଦ୍ୟ ଲୋକଙ୍କୁ କ'ଣ କଲେ? ବନ୍ୟା ବିପନ୍ନଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କଲେ। ପ୍ରଦାନ କଲେ ମାନେ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ। ଆଉ ସେମାନଙ୍କ ପାଖରୁ ପୁଣି ବନ୍ୟା ସରିଗଲେ କ'ଣ ଫେରେଇ ଆଣିବେ? ଫେରେଇବେନି। ଭିକାରୀଙ୍କୁ ଭିକ ଦିଅ, ଏସବୁ କ'ଣ ହେଲା? ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ। ଏ ସେଇ ଜାଗାରେ କ'ଣ ହେଇଯିବ ନା ସମ୍ପ୍ରଦାନ କାରକ ହେବ। ଦେଖ, ଯେଉଁଠି କ'ଣ କରାଗଲା ନା ପ୍ରଦାନ କରାଗଲା ତାହାକୁ ସମ୍ପ୍ରଦାନ କାରକ କୁହାଯିବ। ଏଠି ତାହେଲେ ପ୍ରଦାନ କରାଗଲା, ସମ୍ପ୍ରଦାନ କାରକ ହେଇଯିବ। ଆଉ ବିଭକ୍ତିର ଚିହ୍ନ ଦେଖ, କେଉଁ କେଉଁ ମାନଙ୍କୁ, ଏଠି ବି କେଉଁ ଅଛି, ଏଠି ବି କେଉଁ ଅଛି, ତେଣୁ ଚତୁର୍ଥୀ ବିଭକ୍ତି ହେଇଯିବ। ଦେଖ, ଦାନ କଲେ କ୍ରିୟାରୁ ବନ୍ୟା ବିପଦୀମାନଙ୍କୁ ଦାନ କରିବା କଥା ସୂଚାଯାଇଛି, ସେହିପରି ଦିଅ କ୍ରିୟାରୁ ଭିକାରୀକୁ ଦେବା କଥା ସୂଚିତ ହୋଇଛି। ତେଣୁ ଏଇଠି ହେଇଯିବ ଆମର କ'ଣ ନା ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ ତାହାକୁ ଆମେ ସମ୍ପ୍ରଦାନ କାରକ ବୋଲି କହିବା। ଦାନ ଗ୍ରହୀତା ଦାନ ଦିଆଯିବା ପୂର୍ବରୁ ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥିଲେ ସମ୍ପ୍ରଦାନ କାରକ ହେବନି। ଦେଖ, ଆଉ ଗୋଟେ କଥା ୟାର ଲକ୍ଷ୍ୟ କର କି ଦାନ ଗ୍ରହୀତା ଦାନ ଦିଆଯିବା ବସ୍ତୁର ଯଦି ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ ତାହେଲେ ସେଠି ସମ୍ପ୍ରଦାନ କାରକ ହେଇପାରିବନି। ଦେଖ, ରଜକକୁ ଲୁଗା ଦିଅ, ରଜକ ମାନେ ଧୋବା, ଧୋବାକୁ ଆମେ ଲୁଗା ସଫା କରିବା ପାଇଁ ଦେଉଛନ୍ତି, ନୁହେଁ କି ପୁରା ଦାନ ଦେଇ ଦେଉଛନ୍ତି। ଲୁଗା ସଫା କଲେ ଆମେ ସେଇଟାକୁ ଫେରେଇ ଆଣିବା। ତେଣୁ ସେ ଜାଗାରେ କ'ଣ ହେଇଯିବ ନା ସେ ଜାଗାରେ କୌଣସି ପ୍ରକାର ସମ୍ପ୍ରଦାନ କାରକ ହେବନି। ସେ ଜାଗାରେ କ'ଣ କାରକ ହେବ? ଏଇଠି ଯେଉଁ କୁଟା ଦେଖିଲ, ଏଇଠି ତୁମେ କୁକୁ ଦେଖିକି କର୍ମକାରକରେ ଦ୍ୱିତୀୟ ବିଭକ୍ତିଟେ ଲଗେଇଦେବ। ବୁଝି ହେଉଛି? ମୋ କଲମଟି ମୋତେ ଦିଅ, ଏଇଠି କ'ଣ ହେଇଯିବ? ଏଠି କର୍ମକାରକ ହେଇଯିବ, ଆଉ ସମ୍ପ୍ରଦାନ କାରକ ହେବନି। ମୋ କଲମ ତୁମେ ନେଇଛ ଆଉ ମୋତେ ଫେରେଇ ଦିଅ, ସବୁଦିନ ପାଇଁ ନେବନି, ତେଣୁ ସେ ଜାଗାରେ ସମ୍ପ୍ରଦାନ କାରକ ହେବ ନାହିଁ। ଉଭୟ ଉଦାହରଣ ଦେବା କ୍ରିୟାରେ ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉ ନଥିବାରୁ ସେଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଛି। ବୁଝି ହେଉଛି? ଆମକୁ ଟିକିଏ ଡିଫରେନ୍ସ ମନେ ରଖିବାକୁ ହେବ କି ସମ୍ପ୍ରଦାନ କାରକ ଆଉ କର୍ମକାରକ ଭିତରେ। ବୁଝି ହେଉଛି? ତାପରେ ଦେଖିବା ଅପାଦାନ କାରକ। ଅପାଦାନ କାରକରେ କ'ଣ ବସିବ ନା ପଞ୍ଚମ ବିଭକ୍ତି ବସିବ। ପଞ୍ଚମ ବିଭକ୍ତିର ଚିହ୍ନ କ'ଣ କହିଦେଉଛି? ପଞ୍ଚମ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ମାନଙ୍କ ଠାରୁ। ପଞ୍ଚମ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ମାନଙ୍କ ଠାରୁ। ବୁଝି ହେଉଛି? ଦେଖ, ପଞ୍ଚମ ବିଭକ୍ତି କେଉଁଠି ବସିଛି? କ୍ରିୟା ଦ୍ୱାରା କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ଯହିଁରୁ ବିଚ୍ଛିନ୍ନ ହୁଏ ବା ପୃଥକ ହୁଏ ତାଠାରେ ଅପାଦାନ କାରକ ହୋଇଥାଏ। ଆଉ ଥରେ ଡେଫିନେସନ୍ କହିଦେଉଛି କି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯଦି ଅନ୍ୟ ବସ୍ତୁଠାରୁ ସମ୍ପୂର୍ଣ୍ଣ ରୂପେ ପୃଥକ ହୋଇଯାଏ ବା ବିଚ୍ଛିନ୍ନ ହୋଇଯାଏ, ସେଇ ଯେଉଁଠି ବିଚ୍ଛିନ୍ନ ହୁଏ, ଯାହାଠାରୁ ବିଚ୍ଛିନ୍ନ ହୁଏ, ସେଇଠି ଆମର ହେଇଯିବ କ'ଣ? ଅପାଦାନ କାରକ। ଉଦାହରଣ ଦେଖିବା, ମାଧୁରୀ କୂଅରୁ ପାଣି କାଢ଼ିଲା। କୂଅରୁ ସମ୍ପୂର୍ଣ୍ଣ ରୂପେ ପାଣି କାଢ଼ି ଆଣିଲା, ପାଣିଟା କାଢ଼ି ଆଣିଲା, କିନ୍ତୁ କେଉଁଠୁ ଆଣିଲା? କୂଅରୁ ପାଣିକୁ ବିଚ୍ଛିନ୍ନ କରିକି ଆଣିଲା। ସେଇ କୂଅ ଜାଗାରେ ହେଇଯିବ ଆମର କ'ଣ? ଅପାଦାନ କାରକ। ଆଉ ରୁ ଠାରୁ ମାନଙ୍କ ଠାରୁ ରହି ଯେହେତୁ ଚିହ୍ନ ରହିଛି, କୂଅରୁ ପଞ୍ଚମ ବିଭକ୍ତି ହେଇଯିବ, ଅପାଦାନ କାରକରେ ପଞ୍ଚମ ବିଭକ୍ତି ଲାଗିଲା। ଦେଖ, ପାପ କର୍ମରୁ ବିରତି ରୁହ, ପାପ କର୍ମରୁ ବିରତି ରୁହ କହିବା ପାଇଁ କହିଛି। ପାପ କର୍ମରୁ ବିରତି ରହିବା ପାଇଁ ରୁ ଠାରୁ ମାନଙ୍କ ଠାରୁ ଥରେ ପଞ୍ଚମ ବିଭକ୍ତି ହେବ। ଆଉ ପାପରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଅ ଯେହେତୁ ଦେଇଛି, ଏଇଠୁ କ'ଣ ହେଇଯିବ ନା କର୍ମରୁ, ପାପ କର୍ମରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ, ଏଇଠି ହେଇଯିବ ଅପାଦାନ କରକ। ଆଉ ଗୋଟେ ଉଦାହରଣ ଦେଖ, ଈଶ୍ୱର ଧାର୍ମିକଙ୍କୁ ବିପଦରୁ ରକ୍ଷା କରନ୍ତି। ରୁ ହେଇଛି ଆମର ପଞ୍ଚମ ବିଭକ୍ତି ହେଇଯିବ। ରୁ ଠାରୁ ମାନଙ୍କ ଠାରୁ ଆମର କି ବିଭକ୍ତି ହେଇଯିବ? ପଞ୍ଚମ ବିଭକ୍ତି ହେଇଯିବ। ଧାର୍ମିକଙ୍କୁ, ଧାର୍ମିକଙ୍କୁ ବିପଦରୁ ବିଚ୍ଛିନ୍ନ କରିଦିଅ, ଧାର୍ମିକଙ୍କୁ ବିପଦରୁ ରକ୍ଷା କର, ଏଇଠାରେ ହେଇଯିବ କ'ଣ? ଧାର୍ମିକ ହେଇଯିବ କ'ଣ? ଅପାଦାନ କାରକ। ତାପରେ ଦେଖିବା ମଧ୍ୟ ଉଦାହରଣ ଦେଇଛି ଦେଖ କି ପଙ୍କରୁ ପଦ୍ମର ଜନ୍ମ। ମୁକ୍ତି କ'ଣ? ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା। ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରେ। ବନ୍ଧୁ ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରେ। ବୁଝିହେଉଛି? ତାପରେ ଦେଖିବା ଆମର କ'ଣ ନା ସପ୍ତମ ବିଭକ୍ତି କେଉଁ କ୍ଷେତ୍ରରେ ହୁଏ ନା ଅଧିକରଣ କାରକ। ଲାଷ୍ଟ କାରକ ଦେଖିବା ଆମର କ'ଣ? ଅଧିକରଣ କାରକ। ଅଧିକରଣ କାରକ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହନ୍ତି। କ୍ରିୟା ଯେତେବେଳେ ସାଧିତ ହେଉଛି, ସ୍ଥାନ ଆଉ ସମୟକୁ ଅଧିକରଣ କାରକ କୁହନ୍ତି। ଅଧିକରଣ କାରକ ତିନି ଭାଗରେ ବିଭକ୍ତ କରାଯାଇଥିବାର ଆଲୋଚନା କରାଯାଏ। କ'ଣ କ'ଣ? ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ଅଧିକରଣ କାରକ କେତେ ପ୍ରକାର? ତିନି ପ୍ରକାର, ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ସପ୍ତମ ବିଭକ୍ତିର ଚିହ୍ନଟା କହିଦେଉଛି। ସପ୍ତମ ବିଭକ୍ତିର ଚିହ୍ନ ହେଉଛି ରେ, ଠାରେ, ମାନଙ୍କ ଠାରେ। ରେ, ଠାରେ, ମାନଙ୍କ ଠାରେ। ଦେଖ, ସ୍ଥାନାଧିକରଣ କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହାକୁ ସ୍ଥାନାଧିକରଣ କୁହାଯାଏ। କ୍ରିୟା ସାଧିତ କ'ଣ ହେଉଥିବ ନା ସମ୍ପନ୍ନ ହେଉଥିବା ସ୍ଥାନକୁ ସୂଚିତ କରେ। ଯେତେବେଳେ କ୍ରିୟା କୌଣସି ଗୋଟେ ସ୍ଥାନକୁ ସୂଚିତ କରେ। ଦେଖ, ଆକାଶରେ, ଆକାଶରେ, ଆକାଶରେ କ'ଣ ଗୋଟେ ସ୍ଥାନ, ଯାହା ବି ହେଉ, ଆକାଶରେ, ପୁରୀରେ ଗୋଟେ ସ୍ଥାନ। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠାରେ କ'ଣ? ଏଇଟା ହେଉଛି କ'ଣ? ଆକାଶରେ, ପୁରୀରେ, ଏସବୁ ହେଉଛି ଆମର କ'ଣ? ସ୍ଥାନାଧିକରଣ। ଅଧିକରଣ କିନ୍ତୁ ସ୍ଥାନାଧିକରଣ। ଆମେ ଦେଖିଲେ ଅଧିକରଣ କାରକ କେତେ? ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ଏଇଠି ହେଇଯିବ ଆମର ସ୍ଥାନାଧିକରଣ। କେଉଁ ବିଭକ୍ତି ଯଦି ପଚାରିବ? ସପ୍ତମ ବିଭକ୍ତି। ତାପରେ ଆସିବ କ'ଣ ନା କାଳାଧିକରଣ। ରେ ଦେଖ, ଚିହ୍ନ କହିଥିଲି। ଚିହ୍ନ କ'ଣ କହିଥିଲି? ରେ, ଠାରେ, ମାନଙ୍କ ଠାରେ ଆସିବ। ଏଠି ଚିହ୍ନ ବି ଦେଖ, ସବୁଠାରେ ରେ ଚିହ୍ନ ଅଛି। ତେଣୁ ଏଇଟା କ'ଣ ହେଇଯିବ? ସପ୍ତମୀ ବିଭକ୍ତି ହେଇଯିବ। ସ୍ଥାନାଧିକାରେ ସପ୍ତମୀ। ତାପରେ ଆସିବ କ'ଣ ନା କାଳାଧିକାରେ। କାଳାଧିକାରେ କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହାକୁ କାଳାଧିକରଣ କୁହାଯାଏ। ସ୍ଥାନ ଜଣାପଡ଼ିଲେ ସ୍ଥାନାଧିକରଣ, ଆଉ କ'ଣ ହେଲା ନା କାଳ ଜଣାପଡ଼ିଲେ ତାହାକୁ କାଳାଧିକରଣ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ପୂର୍ଣ୍ଣିମାରେ, ଏଇଟା ଗୋଟେ କାଳ ବା ସମୟକୁ ଦେଇଛି। କାର୍ତ୍ତିକ ପୂର୍ଣ୍ଣିମାରେ, ଲକ୍ଷ୍ୟ କର, ଏଠି ବି ରେ ଅଛି, ତେଣୁ ସପ୍ତମ ବିଭକ୍ତି ନିଶ୍ଚିତ। କିନ୍ତୁ ଦେଇଛି କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ଗୋଟେ ସମୟ ବା କାଳକୁ ସୂଚାଉଛି। ସକାଳ, ସକାଳ ଗୋଟେ କାଳକୁ, ସମୟକୁ ସୂଚାଉଛି। ସକାଳେ ବାପା ଗୀତ ପଢ଼ନ୍ତି। ତେଣୁ ଏ ଜାଗାରେ କ'ଣ ହେଇଯିବ ଆମର? କାଳାଧିକରଣ ହୋଇଯିବ। ତାପରେ ଆସିଲା କ'ଣ ନା ତାପରେ ଆସିଲା ଆମର ବିଷୟାଧିକରଣ। ବିଷୟାଧିକରଣ କ'ଣ ନା ଯେଉଁ କ୍ରିୟାପଦ, ବିଷୟାଧିକରଣ କ'ଣ? କ୍ରିୟା ସାଧିତ ହେବାର ସମ୍ବନ୍ଧରେ ସୂଚନା ମିଳେ। ଦେଖ, କ୍ରିୟା ସାଧିତ ହେବା ସମ୍ବନ୍ଧରେ ସୂଚନା ମିଳେ, ତାହାକୁ ବିଷୟାଧିକରଣ କୁହାଯାଏ। ଯେମିତିକି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଦର୍ଶନ ଶାସ୍ତ୍ରରେ, ଦର୍ଶନ ଶାସ୍ତ୍ରରେ କ'ଣ ନା ଗୋଟେ ବିଷୟ ସମ୍ବନ୍ଧରେ ଜଣାପଡ଼ୁଛି କି ଗୋଟେ ଏହି ବିଷୟରେ କ'ଣ ଥିଲା ନା ଜ୍ଞାନ ଥିଲା। ଶିକ୍ଷକ, ଆମ ଶ୍ରେଣୀ ଶିକ୍ଷକ ବାକ୍ୟରଣରେ ଧୁରନ୍ଧର। ଏଠି ବି ରେ ରେ ଲାଗିଛି। ଦେଖ, ରେ ରେ ଲାଗିଛି ମାନେ ଆମର ସପ୍ତମ ବିଭକ୍ତି। କିନ୍ତୁ ଗୋଟେ ବିଷୟରେ, ଗୋଟେ ବିଷୟରେ ସେ ଧୁରନ୍ଧର, ବିଷୟ ସମ୍ବନ୍ଧରେ ସୂଚନା ମିଳିଥିବାରୁ ଆମେ ତାକୁ କ'ଣ ବିଷୟାଧିକରଣ କାରକ କୁହାବେ ଆମେ। ତେଣୁ ଏଠି ସବୁ ଟୋଟାଲରେ କ'ଣ ପଢ଼ିଲେ ନା ବିଭକ୍ତି ପଢ଼ିଲେ। ପ୍ରଥମା ବିଭକ୍ତିର ଚିହ୍ନ ଜାଣି ରଖିଲେ, ଟି ଟା, ଗୁଡ଼ାକୁ, ଗୁଡ଼ିକ। ଦ୍ୱିତୀୟ ବିଭକ୍ତିରେ କୋଉଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତିରେ ରେ ଦ୍ୱାରା, ଦେଇରେ। ଚତୁର୍ଥୀ ବିଭକ୍ତିରେ କୁଙ୍କୁ, ମାନଙ୍କୁ, ଦାନାର୍ଥ ଅର୍ଥରେ। ପଞ୍ଚମ ବିଭକ୍ତିରେ ପଢ଼ିଲେ ବିଚ୍ଛିନ୍ନ ଅର୍ଥରେ, ରୁ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିରେ ରଙ୍କର, ମାନଙ୍କର। ଆଉ ସପ୍ତମ ବିଭକ୍ତିରେ କ'ଣ ନା ରେ, ଠାରେ, ମାନଙ୍କ ଠାରେ। ସମସ୍ତ ପ୍ରକାର କ'ଣ ପଢ଼ିଲେ ନା ବିଭକ୍ତି ପଢ଼ିଲେ, କାରକ ବି ପଢ଼ିଲେ, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିହେଲା? ତେଣୁ କାରକ ବଚନ ଉପରେ କିଛିଟା କ୍ଲିଅର ହେଲା। ନେକ୍ସଟ କ୍ଲାସ୍ରେ କାରକର ମୁଁ କ'ଣ କରିବି ନା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ନମସ୍କାର।